ଦିଲ୍ଲୀରେ ଟ୍ରାକ୍ଟର ଟେରର ଗଣତନ୍ତ୍ର ଦିବସରେ ଗଣତନ୍ତ୍ର ସହ ଗଦ୍ଦାରୀ ଲାଲକିଲ୍ଲାରେ ତ୍ରିରଙ୍ଗା ହଟାଇ ଉଡ଼ାଇଲେ ସଂଗଠନର ପତାକା ଚାଷୀଙ୍କ ନାଁରେ ଖଲିସ୍ତାନୀ ଓ ବିଦେଶୀ ଶକ୍ତିଙ୍କ ପ୍ରୟୋଜିତ ହିଂସା ସନ୍ଦେହ ସାତ ଜଣଙ୍କ ନାମରେ ମାମଲା ରୁଜୁ ଖଣ୍ଡାଧରୀ ପୋଲିସ ଉପରେ ଆକ୍ରମଣ ଉଦ୍ୟମକାରୀ କିଏ ବିଭିନ୍ନ ମହଲରେ ତୀବ୍ର ନିନ୍ଦା ଦିଲ୍ଲୀର ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା କରାଯାଇଥିଲା ବନ୍ଦ ହିଂସାକୁ ନେଇ ଦେଶର ବିଭିନ୍ନ କୃଷକ ସଂଗଠନର ବିରୋଧ ସରକାର ଜମିରେ ନା ଗୁଗୁଲରେ ନୂଆ ବସ୍ ଟର୍ମିନାଲକୁ ନେଇ ବିଜେଡି ସାଂସଦଙ୍କ ବିଶୋଧଗାର ନେତାଜୀ ବସ୍ ଟର୍ମିନାଲର ସ୍ଥାନକୁ ନେଇ ପ୍ରଶ୍ନ ଉଠାଇଲେ ଭର୍ତ୍ତୃହରି ମହତା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର 137 ଡାକ୍ତର ବଦଳରେ 73 ଡାକ୍ତରରେ ରୋଗୀ ସେବା ରାଜ୍ୟରେ ପାଖାପାଖି 5000 ଡାକ୍ତର ପଦବୀ ଖାଲି ଫାର୍ମାସିଷ୍ଟ ଓ ନର୍ସରେ ଚାଲିଛି ଅନେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଜିଠୁ ପୁଣି ରାଜଧାନୀରେ କୋଭିଡ୍ ଟିକାକରଣ 28 ଅନ୍ୟ ଜିଲ୍ଲାରେ ହେବ ଟିକାକରଣ ପଞ୍ଜୀକୃତ ହୋଇ ଟିକା ନେଇନଥିଲେ ପୁଣି ଡକାଯିବ ସେପଟେ ଟିକା ନ ନେବା ନିଷ୍ପତ୍ତିରୁ ଓହରିଛି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘ ଓଡ଼ିଆ ଅସ୍ମିତା ଆଳରେ ବରପୁତ୍ର ନେତାଜୀ ସୁଭାଷ ବୋଷଙ୍କୁ ଅସମ୍ମାନ ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ସମ୍ପାଦକୀୟ ଲେଖାକୁ ନେଇ ବିବାଦ ପୁରସ୍କାର ପାଇଁ ଫିକ୍ସିଂ ବନ ବିଭାଗରେ ବଡ଼ ଜାଲିଆତି ଲାଞ୍ଚ ନ ଦେଲେ ନା ହେବନି ସୁପାରିଶ ଫରେଷ୍ଟ ରେଞ୍ଜରଙ୍କ ଅଡିଓ ଭାଇରାଲ ପୁରସ୍କାର ବଦଳରେ ମାଗିଲେ 50,000 ଟଙ୍କା